2016 ମସିହାରେ ଆମେ ଯେତେବେଳେ ଓଡ଼ିଶାକୁ ଫେରିଲୁ ସେତେବେଳେ ଛୋଟ ଛୋଟ ଉପାୟରେ ଆମେ କିଛି କିଛି କରିବାକୁ ଚାହୁଁଥିଲୁ କରୁଥିଲୁ। ତାପରେ ଆପଣମାନେ ଜାଣିଛନ୍ତି ଯେତେବେଳେ ଲକଡାଉନ ହେଲା ଓଡ଼ିଶାରେ କେତେ କଷ୍ଟ ସମସ୍ତେ ପାଇଲେ, ସେତେବେଳେ ଆମେ ଚିନ୍ତା କଲୁ କ'ଣ କରାଯାଇପାରିବ। ସେତେବେଳେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆମେ 2.5 କୋଟି ଟଙ୍କା ଦେଇଥିଲୁ ଏବଂ ତାପରେ ପୁରୀ ପାଇଁ 7.5 କୋଟି ଟଙ୍କା ଦେଇଥିଲୁ, କିନ୍ତୁ ମନେ ହେଲା ଯେ ଆଉ କିଛି କରିହୁଅନ୍ତାନି। ଆଉ ସେତେବେଳେ ଆମେ 2 ଜଣ ଯାଇ ଦେଖା କରିଥିଲୁ, ସେତେବେଳେ ଯିଏ ଆମର ଚିଫ୍ ସେକ୍ରେଟେରୀ ଥିଲେ ଶ୍ରୀ ଅସିତ୍ ତ୍ରିପାଠୀଙ୍କୁ ଦେଖା କଲୁ। ତାଙ୍କୁ କହିଲୁ ସାର୍ ଆମକୁ ଗୋଟାଏ କିଛି ଭଲ ପ୍ରୋଜେକ୍ଟ ବିଷୟରେ କହନ୍ତୁ ଯେଉଁଟାକି ଆମେ କରିପାରିବୁ। ସେ ସାଙ୍ଗେ ସାଙ୍ଗେ କହିଲେ ଓଡ଼ିଶାରେ ଯଦି ଗୋଟେ ବଡ଼ ଜିନିଷର ଆବଶ୍ୟକତା ରହିଛି ସେଇଟା ହେଲା କ୍ୟାନ୍ସର। ମୋର ସେଇଥିରୁ ମନେ ପଡ଼ିଗଲା ଯେ 2011 ମସିହାରେ ଠିକ୍ 10 ବର୍ଷ ତଳେ ମୋ ମାଆଙ୍କର କ୍ୟାନ୍ସର ହୋଇଛି ବୋଲି ଡିଟେକ୍ଟ ହୋଇଥିଲା। ମାଆ ଆନୁଆଲ୍ ଚେକଅପ୍ ପାଇଁ ଯାଇଥିଲେ, ଡିଟେକ୍ସନ୍ ହେଲା ଏକଦମ ଅର୍ଲି ଷ୍ଟେଜ୍। ମୁଁ ତାଙ୍କୁ ନେଇଗଲି ବାଙ୍ଗାଲୋର, 6 ମାସ ରହିଲେ ଆମ ପାଖରେ, କ୍ୟାନ୍ସର ମୁକ୍ତ ହେଲେ, କେମୋ ହେଲା, ସବୁ ହେଲା, ଫେରିକି ଆସିଲେ। ସେତିକିବେଳେ ସେଇ କଥାଟା ମୋର ମନେ ପଡ଼ିଗଲା ଏବଂ ମୁଁ ଭାବିଲି ଯେ କେତେଜଣ ଏମିତି କରିପାରିବେ 6 ମାସ ପାଇଁ ଯାଇ ଗୋଟେ ବିଦେଶରେ ଗୋଟେ ଅନ୍ୟ କୌଣସି ଜାଗାରେ କିଏ କେତେଜଣ ଆଫୋର୍ଡ କରିପାରିବେ ବା କାହାର ସମୟ ବା ଅଛି, ଅର୍ଥ ବା ଅଛି। ତେଣୁ ଯଦି ଓଡ଼ିଶାରେ ଯଦି କିଛି ହୁଅନ୍ତା, ତେଣୁ ଆମକୁ ବହୁତ ଭଲ ଲାଗିଥିଲା ଶ୍ରୀ ଅସିତ୍ ତ୍ରିପାଠୀଙ୍କର ଯେଉଁ ତାଙ୍କର ଯେଉଁ ଦେଇଥିଲେ ସଲ୍ୟୁସନ୍ଟା। ତାପରେ ଆମେ ଚିନ୍ତା କଲୁ, ଚିନ୍ତା କରିକି ତାପରେ ବହୁତ ବିଭିନ୍ନ ଅନୁଷ୍ଠାନ ସହିତ କଥାବାର୍ତ୍ତା କଲା ପରେ କରୁଣାଶ୍ରୟ ଓ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ସହିତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଓଡ଼ିଶାରେ କେମିତି ହେବ ସେଇ ବିଷୟରେ ଫାଇନାଲ୍ କଲୁ।